ଆଗରେ ଶବରମାନେ ନିଘଞ୍ଚ ଜଙ୍ଗଲରେ କାଷ୍ଠ କିମ୍ବା ପଥର ଉପାସନା କରୁଥିଲେ। ତାଙ୍କ ସ୍ୱତନ୍ତ୍ର ବ୍ରହ୍ମଥିଲା ମାତା ଗାମୁଦମ। ଆମେ ଏଇଟା ଆଇଛୁ କୋରାପୁଟ ଶବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଯେତେଟା ସିଡ଼ି ଅଛି ସବୁ ଚଢ଼ି କରି ଯାଇଛ ନିଜେ ନିଜେ। ମଜା ନା ହଁ ଗାଧୁଛେ କାରେ ଜୟ ଜଗନ୍ନାଥ। ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ବୋଲି କୋରାପୁଟର ବହୁତ ପ୍ରସିଦ୍ଧ ଆମର ଗ୍ୟାଙ୍ଗ ଭଲ ଭାବରେ ଲାଗି ରହିଥା ଦେଖୁଛେ ଆଗକେ ଗଲେ। ଆଉ ଏଇଟା ପ୍ରିୟାଂଶୁ ବାବୁ ପଜାଡ଼ ଅଛ ଏଇଟା ଆଗାଡ଼େ ଯାଉଛନ୍ ବାବୁର ମା ତାପରେ ଜ୍ୟୋତିନ ଭାଇ ତାପରେ ଏଇଟା ଷ୍ଟୁଇ ବାବୁ ଦେଖ ନଜାରା କେନ୍ତା ଅଛି ସେଟା ମ୍ୟାଚ୍ କା ମୋର ଗେଟଅପ୍ କେନ୍ତା ଅଛି ଭଲ ଲାଗି ରହି ତ ଦେଖୁଛେ ଆଗକେ ମନ୍ଦିର କେନ୍ତା କେନ୍ତା ଅଛି କାଣା ଫାର୍ଷ୍ଟ ଟାଇମ୍ ଶବର ଶ୍ରୀକ୍ଷେତ୍ର। ସବୁଆଡ଼େ ନେଇ ଜାଣିଛି ଲୋକ ବେଶ ଅଛି ସବୁ ବେଶ ଇନ ଦେଖବାରେ ମିଲ୍ସି। ଆମେ ଏଇଟା ଆଇଛୁ କୋରାପୁଟ ଶବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ପୁରା ସିଡ଼ି ଚାଲିଛି ଯେତେଟା ସିଡ଼ି ଅଛି ସବୁ ଚଢ଼ି କରି ଯାଇଛ ନିଜେ ନିଜେ। ଜୟ ଜଗନ୍ନାଥ ଜଗନ୍ନାଥ ମନ୍ଦିର ମୂର୍ତ୍ତି ବାପା କେତେ ପ୍ରକାର ଜଗନ୍ନାଥ guys
କିମ୍ବା ପଥର ଉପାସନା କରୁଥିଲେ ତାଙ୍କ ସ୍ୱତନ୍ତ୍ର ବ୍ରହ୍ମ ଥିଲା ମାତା ଲମ୍ବମ ସେ ବ୍ରହ୍ମକୁ ସ୍ଥାପନ କରିକି ଉପାସନା କରୁଥିଲେ। ଯେଉଁମାନେ ବ୍ରହ୍ମଚାରୀ ପାଳନ କରୁଥିଲେ ସେମାନେ ନଦୀ କିମ୍ବା ଝରଣା କୂଳରେ ରହୁଥିଲେ, ଗଛର ବକଳ ପିଉଥିଲେ, ବ୍ରହ୍ମ ମୁହୂର୍ତ୍ତରେ ଯାଉଥିଲେ ସେବା କରିବାକୁ, ଗଲେ ପ୍ରଭୁକୁ ଝରଣାର ପାଣିରେ ସ୍ନାନ କରୁଥିଲେ, ବୁଝିଲେ କି ସ୍ନାନ କରୁଥିଲେ, ଗଛର ଫଳମୂଳ ଖାଇବାକୁ ଦେଉଥିଲେ, ଆଉ କାଉରିଆ କାଠରେ ଧୂପ ଦେଉଥିଲେ, ବୁଝିଲେ ସ୍ନାନ କଲେ ପ୍ରଭୁ ଦେହ ଦେଖୁଥିଲେ, ଫଳମୂଳ ଖାଉଥିଲେ, କଥା ହେଉନଥିଲେ। ସେ ଲୀଳା ସଙ୍ଗୀର ପରେ ଯେଉଁ ପତ୍ରକୁ ଯେଉଁ ପତ୍ର ତାପରେ ପାଳ ହେଇଗଲେ କାଠକୁ କାଠ ଏମାନେ କାଣ୍ଡଟି ଭ ହେଇକରି ଘରକୁ ଫେରନ୍ତି। ସେମିତି ପୂଜା କରୁଥିଲେ ଆଦିମ ଶବରମାନେ। ଏଇଟା ହେଉଛି ଦଣ୍ଡକାରଣ୍ୟ ଏରିଆ, ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ଜାଗା। ତମେ ଯେଉଁ ଠିଆ ହେଇଛ ଏଇଟା ବି ଦଣ୍ଡକାରଣ୍ୟ ଏରିଆ। ଯେଉଁଟା ମାଲକାନଗିରି କରୁଛ ସେଇଟା ମାଲ୍ୟବନ୍ତଗିରି, ମାଲ୍ୟବନ୍ତଗିରିରୁ ମାଲକାନଗିରି ହେଇଛି। ଗୁପ୍ତେଶ୍ୱରରେ ପ୍ରଭୁ ତମର ରାମଚନ୍ଦ୍ର ଆଉ ଶିବ ନିଜ ସୋଦେହର କଥାବାର୍ତ୍ତା ହେଇଛନ୍ତି, ବୁଝିଲେ କି ନା। ପରବର୍ତ୍ତୀ ସମୟରେ ବିଶ୍ୱାବସୁ ଶବର ଯେତେବେଳେ ନୀଳମାଧବ ରୂପରେ ପୂଜା କଲେ ବାଘ ଗୁମ୍ଫାରେ, ସେଠୁ ତମର ଜଗନ୍ନାଥ ସଂସ୍କୃତି ଆରମ୍ଭ। ଶବର ସଂସ୍କୃତି ନେଇକରି ଏ ଶାବର ଶ୍ରୀକ୍ଷେତ୍ର। ସର୍ଟକଟ୍ କହିଦେଲି। ହଉ ଠିକ୍ ଅଛି ବାବୁ, ଧନ୍ୟବାଦ। ଧନ୍ୟବାଦ। ଶ୍ରୀ ଲକ୍ଷ୍ମୀ ସୌତୁଣୀ ମା ସରସ୍ୱତୀ ମା ବିମଳା ମା लक्ष्मी नरसिंह सुजय देवता गणेश भगवान बजरंगबली ଆମେ ତଲାଡ଼େ ଯାଉଛୁ। और मजा ला सब से चोरी जो ना रोज भी दोछ ये कान मजा ना हां गाधु छे करे चार कुछ जय जगन्नाथ बाबू बोले याडा याडा समस्या